ନମସ୍କାର ଗୁଡ଼ ମର୍ଣ୍ଣିଂ ଜୟ ଜଗନ୍ନାଥ କେମିତି ଅଛନ୍ତି ସମସ୍ତେ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଜି ସାର୍ କାଲି ଭୁବନେଶ୍ୱର ଯିବେ ବୋଲି ଆଜି ସବୁ କାମ ପୁରା ବ୍ୟସ୍ତତା ଭିତରେ ପୁରା କ୍ଲୋଜ୍ କରି କେମିତି ଯିବେ ତ ଅଫିସ୍ ଯାଇଛନ୍ତି ଅଫିସ୍ରୁ ଆସିଲାଠୁ ଚିକେନ୍ ନେଇ ପଳାଇ ଆସିବେ ଶୁକ୍ରବାର ଯେହେତୁ ଆଜି ଚିକେନ୍ ହେବ ମାଛ ତ ଏଠି ମିଳୁନି ପାଖରେ ବହୁତ ଦୂର ଯାଇକି ମାର୍କେଟ୍ ଯିବାକୁ ପଡ଼ିବ ତ ଆଜି ବ୍ଲଗ୍ ମନେ ହେଉଛି କି ନାହିଁ ଭିଡ଼ିଓ ବହୁତ କମ୍ ସମୟ ମନେ ହେବ କାରଣ ସେ ଯିବେ ବାହାରିବେ ତରତରରେ ରୋଷେଇ କରି ତାଙ୍କୁ ଖାଇବାକୁ ଦେବି ସେ ଖାଇସାରିଲେ ଯିବେ ଆଉ ତାଙ୍କ ଜିନିଷପତ୍ର ବି କିଛିଟା ରଖିବାକୁ ପଡ଼ିବ ବ୍ୟାଗ୍ରେ ସେ ନେଇକି ଯିବେ ସାଙ୍ଗରେ ତ ଅଛି ଯିବାର 4-5 ଦିନ ରହିକି ଆସିବେ ମୁଁ ଯାଉନି ମୁଁ ଏଠି ରହିବି କେନ୍ଦୁଝରରେ ସେ ଯିବେ ଭୁବନେଶ୍ୱର ତ ଆପଣଙ୍କୁ ବ୍ଲଗ୍ରେ ଦୁଇଟା ଜିନିଷ ଦେଖିବାକୁ ପାଇବେ ବାସ୍ କେନ୍ଦୁଝରର କିଛି ବ୍ଲଗ୍ ଆଉ ଭୁବନେଶ୍ୱର କିଛି ଘରେ ମାମା ମାମାଲି ବି ଅଛନ୍ତି ତାଙ୍କ ସହ ବି କାଲି ଆପଣଙ୍କୁ ସେ ଭିଡ଼ିଓ ବନେଇଲେ ତାଙ୍କୁ ବି ସହ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରାଇଦେବେ ବାସ୍ ଦେଖିବା ଆଜି କେତେ ଭିଡ଼ିଓ ହେଇପାରୁଛି କି ନାହିଁ କହି ହେଉନି ଆଜି ମର୍ଣ୍ଣିଂର ବ୍ରେକ୍ଫାଷ୍ଟ ମ୍ୟାଗି ବାବୁ ମ୍ୟାଗି ଖାଇ ଆଜି ଭୁବନେଶ୍ୱର ଯିବେ ସକାଳୁ ଟେନସନ୍ ହେଇଗଲେ ମ୍ୟାଗି ଖାଇଯିବନି ବା ଭାତ ଖାଇକି ଯିବ ପୁଣି ଚିକେନ୍ କଲେ ଭାତ ଖାଇକି ଯିବ ହଁ ଟାଇମ୍ ହବ ଭାତ ଖାଇଦେଇ ଯିବ ମୁଁ ତବେ ଜଲ୍ଦି କରିଦେବି ଯାହା ଖାଅ ମ୍ୟାଗି ଥଣ୍ଡା ହେଲା ନା ନା ମୁଁ ଖାଇବିନି ମୋତେ ମ୍ୟାଗି ଦେଖିଲେ ମୋ ଦେହ କ'ଣ ହେଇଯାଉଛି ହବନି ଟିକେ ବି ତମେ ଖାଅ ଆଜି ବ୍ରେକ୍ଫାଷ୍ଟ ମ୍ୟାଗି ପରେ ମାଉସୀ ଗୋଟେ ନୂଆ ଜିନିଷ ଦେଇଛନ୍ତି ନୂଆ ନୁହଁ ଗୋଟେ ଏ ବର୍ଷରୁ ନୂଆ ଖାଇବା ପାଇଁ କ'ଣ ସେ ବର୍ଷ ସାରା ଟୋଟାଲ୍ ଖାଇନି ଏଇଠି ପାଚିଲା ପଣସ ଖାଇଲି ତମେ ଖାଇବନି ଗୋଟେ ଖାଅ ଗୋଟେ ଖାଆନ୍ତି ଗୋଟେ ଫଳ ବର୍ଷରେ ଗୋଟେ ଖାଇବନି କି ଘରେ କେଉଁଠୁ ଆସିବ ମିଠା ଲାଗୁଛି ତ ଗୋଟେ ଖାଇଲି ଅଧିକ ଖାଇବେ ନା ଭଲ ଲାଗେନି କିନ୍ତୁ 3-4 ଖାଇଦେଲେ ଭଲ ମନ ଭରିଯିବ କାବେ ଖାଇବା ପାଇଁ ଇଚ୍ଛା ହେଉନି ଆର ବର୍ଷ ସାବିତ୍ରୀରେ ବୋଧେ ଆସିଥିଲା ଯେଉଁ ମାମୁଁ ରୁମ୍ ଖାଇଥିଲି ଏ ଗୋଟେ ଥର ଖାଇଥିଲୁ ଆର ବର୍ଷ ଏ ବର୍ଷ ପୁଣି ଏଠି ଖାଇଲେ ଅଛି ପାଚିଲା ପଣସ strong and fake a smile until I look away but I've known you too long it hurts to watch your blue eyes fade to gray as you fade away as you fade away
পৌঁছে যাইছি ভুবনেশ্বরে। ପହଞ୍ଚିକି ମୋ ସାଙ୍ଗ ଗାଡ଼ି ନେଇକି ଆସିଅଛି, ଯିବୁ ବାହାରିକି ଏବେ ବସିକି ଯିବି ଘରକୁ ଟିକେ ଯିବା, ପାଣି ଟିକେ ଯିବା, ତାପରେ ଯାଇ କଥା। ମୁଁ ଷ୍ଟାର୍ଟ ଆକ୍ଚୁଆଲି ମାନେ ଷ୍ଟେସନରୁ ଚାଲିଛି, ମୁଁ ଯାହା ଯାହା ବି ଆସିଛି ଯାହା ଯାହା ସିନେରୀ ପୁରା ଦେଖେଇ ଦେଇଛି ଭିଡ଼ିଓରେ। ଆଉ ବସିଲି ଗାଡ଼ିରେ, ଯାଉଛି ଟିକେ ଘରେ ଆଗ ଟିକେ ପାଣି ଯାଇ ପିଇ ସାରିଲା ପରେ ତାପରେ ଯାଇ କଥା। ଏକୁଟା ମ୍ୟାଡ଼ାମ ମ୍ୟାଡ଼ାମ ଅଛନ୍ତି ସେଠି ଗାଡି ନେଇକି ପଳାଇ ଆଉ କାଇଁ ଟ୍ରେନ ଆସିଥାନ୍ତି। ଆସିକି ସେ ସାଙ୍ଗ ସିଏ ତାର ବ୍ଲକ କରିବାରେ ବ୍ୟସ୍ତ ଅଛି, ସବୁ ବ୍ଲକରେ ବ୍ଲକରେ ପାଗଳ ହେଇଗଲା।